ନାଇଁ ଆପଣମାନଙ୍କର ଯେଉଁ ମିଡ଼ିଆ ମାନଙ୍କରେ ବାହାରୁଥିଲା ଯେ ଲିଜେଣ୍ଡ ଲିଗ୍ କ୍ରିକେଟ ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ହେବାର ଥିଲା, ତ ତାର କନଫର୍ମେସନ୍ ଆଜି ଯେଉଁ ପ୍ରାଇଭେଟ୍ କମ୍ପାନୀ ଏଠି ଅର୍ଗାନାଇଜ୍ କରିବ ଓଡ଼ିଶାରେ, ତ ସେ ଆଜି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କନଫର୍ମେସନ୍ ଲେଟର୍ ଇସ୍ୟୁ କରିଛନ୍ତି ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କର କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି T20 ଆମର ଯେଉଁ ଇଣ୍ଡିଆ ଆଉ ସାଉଥ୍ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲ୍ଡ ୱାଇଡ଼୍ ଅଛନ୍ତି, ବେସିକାଲି ଇଣ୍ଡିଆର ପ୍ଲେୟାରମାନେ ବି ସେଥିରେ ରହିବେ, ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ଖେଳ ଦେଖିବାକୁ ପାଇନାହାନ୍ତି ଓଡ଼ିଶା ଲୋକ, ବହୁତ ବ୍ୟବଧାନ ପରେ ପାଇବେ। ଆଦିରେ ମୁଁ ଆପଣଙ୍କୁ ଖାଲି ସୂଚାଇ ଦେବାକୁ ଚାହେଁ, ଯେଉଁ କମ୍ପାନୀ ଯିଏକି ଅର୍ଗାନାଇଜ୍ କରୁଛି ସେ କମ୍ପାନୀ ନାଁ ହେଲା ଆବସୁଲ୍ୟୁଟ୍ ଲିଜେଣ୍ଡ ସ୍ପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ଼। ଏଇଟା BCCIର ଇଭେଣ୍ଟ ନୁହଁ, କିନ୍ତୁ BCCI କନ୍ସେଣ୍ଟରେ ଯେଉଁଟାକି ସେମାନେ ଫାର୍ଷ୍ଟ ଏଡ଼ିସନ୍ ଓମାନରେ କରିଥିଲେ ଏବଂ BCCI ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ରିକ୍ୱେଷ୍ଟରେ ସେମାନେ ଇଣ୍ଡିଆରେ ଅର୍ଗାନାଇଜ୍ କରୁଛନ୍ତି ଏବଂ ଯାହା ତଥ୍ୟ ସେମାନେ ଆମକୁ ଦେଇଛନ୍ତି ଯେ 6ଟି ଷ୍ଟେଟ୍କୁ ସେମାନେ ଚୁଜ୍ କରିଛନ୍ତି ଏଇ ମ୍ୟାଚ୍ଟି ଅନୁଷ୍ଠିତ କରିବା ପାଇଁ। ସେ 6ଟି ଷ୍ଟେଟ୍ ଭିତରେ ଆପଣଙ୍କର ଛଅଟା ଷ୍ଟେଟ୍ ଭିତରେ ଆପଣଙ୍କର କୋଲକାତାରେ ଗୋଟେ ଫାଷ୍ଟ ମ୍ୟାଚ୍ ସେମାନେ କରିବେ, ଯେଉଁଟାକି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଇଣ୍ଡିଆର ଲିଜେଣ୍ଡ କ୍ରିକେଟର ଆଉ ୱାର୍ଲଡ଼ର ଲିଜେଣ୍ଡ କ୍ରିକେଟରଙ୍କ ମଧ୍ୟରେ। ତାପରେ ତାଙ୍କର ଲିଗ୍ କମ୍ ନକ୍ଆଉଟ୍ ବେସିସ୍ରେ T20 ମ୍ୟାଚ୍ ଅନୁଷ୍ଠିତ ହେବ ପ୍ରାୟ 6ଟା ଷ୍ଟେଟ୍ରେ। ତା ଦେହରେ ଇଡେନ୍ ଗାର୍ଡ଼େନ୍ ଗୋଟେ ଭେନ୍ୟୁ ଅଛି ଏବଂ ଲକ୍ଷ୍ନୌ ଅଛି, ନ୍ୟୁ ଦିଲ୍ଲୀ, ଯୋଧପୁର, ରାଜକୋଟ ଆଣ୍ଡ କଟକ। ତ ଏଠି ଆମର ସବୁ ତିନିଟା ମ୍ୟାଚ୍ ହିଁ 27 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ ଡେ ଆଣ୍ଡ ନାଇଟ୍ରେ ଅନୁଷ୍ଠିତ ହେବ। ଚାରିଟା ଟିମ୍ ସେମାନେ ଦେଇନାହାନ୍ତି ଆମକୁ, ଯାହା କନଫର୍ମେସନ୍ ଆସିଥିଲା। ତ ଆମର ଯେଉଁ ଲୋକାଲ ମିଡ଼ିଆ ମାନେ ଅଛନ୍ତି, ଯେଉଁମାନେ କି ପଚାରୁଥିଲେ ସବୁବେଳେ ଯେ ଲିଜେଣ୍ଡ କ୍ରିକେଟ ବିଷୟରେ କ'ଣ ହେଲା କନଫର୍ମେସନ୍, ତ ସେ କନଫର୍ମେସନ୍ ଆସିଲା ପରେ ମୁଁ ଆପଣଙ୍କୁ ଇଣ୍ଟିମେଟ୍ କରିବା ପାଇଁ ଏଇ ପ୍ରେସ୍ କନଫରେନ୍ସ ଡାକିଛି ଏବଂ ଫର୍ଦର କୋରିଜ ସେମାନଙ୍କର ଯେଉଁ କମ୍ପାନୀର ଲୋକ ଆସିବେ ତାଙ୍କ ଆପଣଙ୍କୁ ମିଡ଼ିଆକୁ ଆଡ୍ରେସ୍ କରିବେ, ସିଏ ଆପଣଙ୍କୁ ସବୁ ତଥ୍ୟ ଦେବେ ଏବଂ ଆଦିରେ ସରକାରଙ୍କ ସହଯୋଗ ବି ସେମାନେ ସରକାରଙ୍କ ସହିତ ବି କଥା ହେବେ। ଆଉ ପ୍ରିଲିମିନାରୀ ମୁଁ ଭର୍ବାଲି ଆମର କମିଶନର ପୋଲିସଙ୍କ ସହିତ କଥା ହେଇଛୁ, ସେମାନେ ସମସ୍ତେ ଆମକୁ ଆଶ୍ୱର କରିଛନ୍ତି ଯେ ମ୍ୟାଚ୍ଟିକୁ କେମିତି ସୁରୁଖୁରୁରେ ଅର୍ଗାନାଇଜ୍ କରିବା ପାଇଁ। ସେ ତାଙ୍କର ଯାହା ମୁଁ ଯେତିକି ତାଙ୍କ ସହିତ ମୋର ଡିସ୍କସନ୍ ହେଇଥିଲା, ସେମାନେ ଅନଲାଇନ୍ରେ ପ୍ରାୟ ଟିକେଟ୍ ବିକିବେ ଏବଂ ମୋର ରିକ୍ୱେଷ୍ଟ ଥିଲା ଅଫ୍ଲାଇନ୍ରେ ବି ଆମର କାଉଣ୍ଟର ଯେଉଁ ଅଛି ଅଫ୍ଲାଇନ୍ରେ ବି କିଛି ଟିକେଟ୍ ବିକିବା ପାଇଁ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ଆବସୁଲ୍ୟୁଟଲି ସେମାନଙ୍କର ଏଇଟା ଗୋଟେ ଇଭେଣ୍ଟ ଆଉ BCCIର କନସେଣ୍ଟ ନେଇକି ସେମାନେ ପିଓରଲି ସେମାନେ ହିଁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କ ସିଷ୍ଟମରେ ସେମାନେ ଅର୍ଗାନାଇଜ୍ କରିବେ। ତ ଆମର ଯେଉଁ ଇଭେଣ୍ଟ ହୁଏ, ଆମର ଯେଉଁ କମ୍ପ୍ଲିମେଣ୍ଟରୀ, ଆମର ଯେଉଁ ସବୁ ବିଭିନ୍ନ ଥାଏ, ତ ତା ଭିତରେ ଏସବୁ ଜିନିଷ ମିଟ୍ କରିବନି। ତଥାପି ଆମର ଯେହେତୁ ଗୋଟେ ଇଭେଣ୍ଟ ଓଡ଼ିଶାରେ ହେଉଛି, ଆମ ପାଇଁ ଗୋଟେ ପ୍ରେଷ୍ଟିଜ୍ ଆଉ ଆମ ଦର୍ଶକଙ୍କ ପାଇଁ ମାନେ ଗୋଟେ ଖେଳ ଦେଖିବାର ସୁଯୋଗ, ତ ସମସ୍ତଙ୍କୁ ମୋର ନିବେଦନ ରହିବ ଏ ମ୍ୟାଚ୍ଟିକୁ ଯେମିତି ପ୍ରିଭିୟସ୍ଲି ଆମେ ସୁରୁଖୁରୁରେ ଅର୍ଗାନାଇଜ୍ କରିଛୁ, ଏ ମ୍ୟାଚ୍ ଗୁଡ଼ିକୁ ଅର୍ଗାନାଇଜ୍ କରିବା ପାଇଁ। ଟିକେଟ୍ ଦର ନିଶ୍ଚିନ୍ତ ନୋମିନାଲ୍ ରହିବ, କାହିଁକିନା ତିନିଟା ମ୍ୟାଚ୍ ହେବ, ଗୋଟେ ଆମର ଯେତେବେଳେ ବି ମ୍ୟାଚ୍ ହୁଏ 2 ବର୍ଷ ବ୍ୟବଧାନରେ ଗୋଟେ ମ୍ୟାଚ୍ ହୁଏ, ତେଣୁକରି ତା'ର କ୍ରେଜ୍ ଅଧିକା ଥାଏ। ତ ଯେହେତୁ ଏଇଟା ଲାଗ ତିନିଟା ମ୍ୟାଚ୍ ହେବ, ତ ସେଥିପାଇଁ ଦର୍ଶକଙ୍କ ସଂଖ୍ୟା ମୁଁ ଭାବୁଛି ବହୁତ କମ୍ ରହିବ, କାରଣ ମ୍ୟାଚ୍ ଟିମ୍ ନେଇକିନି ଆସିବେ କେଉଁ ଟିମ୍ରେ କେଉଁମାନେ ଅଛନ୍ତି। ତ ଇଣ୍ଡିଆନ୍ କ୍ରିକେଟର୍ ଭିତରେ ସୌରଭ ଗାଙ୍ଗୁଲି ବି କନସେଣ୍ଟ ତାଙ୍କୁ ଦେଇଛନ୍ତି ଖେଳିବା ପାଇଁ, ଗୌତମ ଗମ୍ଭୀର ବି ଦେଇଛନ୍ତି, ଆପଣଙ୍କ ୟୁସୁଫ ପଠାନ କୁହନ୍ତୁ, ଆପଣଙ୍କର ଯେଉଁ ଇରଫାନ ପଠାନ ଅଛନ୍ତି, ଆଉ ବୀରେନ୍ଦ୍ର ସେହୱାଗ ବି ମଧ୍ୟ ତାଙ୍କୁ ଦେଇଛନ୍ତି କନସେଣ୍ଟ, ହରଭଜନ ସିଂ ବି ରହିଛନ୍ତି ଏବଂ ଜୟସୂରିଆ ସିଶାନ୍ତ ବି କନସେଣ୍ଟ ତାଙ୍କୁ ଦେଇଛନ୍ତି, ଆହୁରି କିଛି ପ୍ଲେୟାରଙ୍କ ସହିତ ସେମାନେ ଯୋଗାଯୋଗ।
ଆମେ ତ ପ୍ରିପେୟାର ଅଛୁ। ଏବେ ଆମର କଟକ ଲିଗ୍ ଚାଲିଛି, ସେଇଟା ଆମର 30 ତାରିଖ ସୁଦ୍ଧା ସରିଯିବ ଏବଂ ଆମକୁ ଯେଉଁ 20-25 ଦିନ ବ୍ୟବଧାନ ମିଳିବ ତା ଦେହରେ ଆମେ ପଡ଼ିଆଟିକୁ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ। ସେମାନେ ଯାହା ଆମକୁ ବତେଇଛନ୍ତି ଯେ ତାଙ୍କର ଷ୍ଟାର ଆଉ ସୋନି ସହିତ କଥାବାର୍ତ୍ତା ଚାଲିଥିଲା, ବୋଧେ ତାଙ୍କର ଫାଇନାଲ ହେଇଛି ସୋନି ସହିତ, ସୋନିରେ ବୋଧେ ଡାଇରେକ୍ଟ ଟେଲିକାଷ୍ଟ ଏଇଟା ହେବ। 27-29-30 ନାଇଁ ନିଶ୍ଚିନ୍ତ ଆମେ ତାଙ୍କୁ ଦେଖନ୍ତୁ ଆମ ଟିକେଟ୍ ଦର ଆମେ ଯେତେବେଳେ ଗୋଟେ ମ୍ୟାଚ୍ କରୁ ଟିକେଟ୍ ଦର ଆମର ବି ଯେତିକି ହୁଏ ତାଠୁ ନିଶ୍ଚିନ୍ତ କମ୍ ରଖିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବୁ। ଏବଂ ଅଫ୍ଲାଇନ୍ରେ ସେମାନେ ସବୁ କହୁଥିଲେ ଯେ ଅନ୍ଲାଇନ୍ରେ ଆମେ ବିକିବୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଅଫ୍ଲାଇନ୍ରେ ବି ମଧ୍ୟ ଟିକେଟ୍ ବିକିବା ପାଇଁ। ଆଉ ଗୋଟେ ମୁଖ୍ୟ କଥା ହେଲା ଆମର ଯେଉଁ ରଣଜୀ କ୍ରିକେଟର ଅଛନ୍ତି, ଆମର ଆଫିଲିଏଟେଡ଼୍ ୟୁନିଟ୍ ମାନେ ଯେଉଁମାନେ କି ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ ହୁଏ, ସେମାନେ ଆସିକିନି ତ ଲାଇନ୍ରେ ଠିଆ ହେଇକି ସେମାନେ ନେବେନି, ତାଙ୍କ ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଡେଟ୍ ଧାର୍ଯ୍ୟ କରାଯାଏ, ସେଇ ଭିତରେ ଆସିକି ସେମାନେ ତାଙ୍କର ଟିକେଟ୍ ନିଅନ୍ତି, ସେମାନେ ଆସିକି ସେମିତି ଟିକେଟ୍ କିଣିପାରିବେ। ସେଥିପାଇଁ ବି ତାଙ୍କର ଆମକୁ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ ସେ କମ୍ପାନୀକୁ। ହଁ ଆମର ଯେମିତି ପୁନର୍କ୍ଷମତା ମାନେ ଆମର ଯେତିକି କ୍ୟାପାସିଟି ଅଛି ଯେଉଁ ଯେଉଁ ଷ୍ଟାଣ୍ଡ ହୁଏ ସେଇ ସେଇ ଷ୍ଟାଣ୍ଡରେ ନ୍ୟାଚୁରାଲି ସେମାନେ କରିବେ। ସେମାନେ ରାୟପୁର ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ତ ଏଇଟା ମୁଁ ସୌରଭ ଗାଙ୍ଗୁଲିକୁ ରିକ୍ୱେଷ୍ଟ କଲାପରେ ସେ ତାଙ୍କୁ ରିକ୍ୱେଷ୍ଟ କଲାପରେ ଆମକୁ ଓଡ଼ିଶାକୁ ଭେନ୍ୟୁ ସେମାନେ ଇଏ କରିଛନ୍ତି। ଥ୍ୟାଙ୍କ ୟୁ। କରିଗଲେଣି ସେମାନେ ସବୁ ଭଲ ପ୍ଲେୟାର ତ ଯେମିତି ହେଲେ ମୁଁ ଭାବୁଛି କ୍ରେଜ୍ ରହିବ ଆର। ଆଉ କାହିଁକିନା କ୍ରିକେଟ୍ ମ୍ୟାଚ୍ ହେଲା ମାନେ ତା ଦେହରେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ପ୍ଲେୟାର ବି। ହଁ ଥ୍ୟାଙ୍କ ୟୁ।